ଯେଉଁ ଜାଗା ମିଶନ ଆମକୁ ଜାଗା ମିଶନରେ ପଟ୍ଟା ଦିଆଯାଉ, ଘର ଦିଆଯାଉ, ବସୁନ୍ଧରା ଯୋଜନା ଜାଗା ମିଶନ ବସୁନ୍ଧରା ଯୋଜନା ଘର ଦିଆଯାଉ ବା ପଟ୍ଟା ଦିଆଯାଉ, ଯାହାହେଲେ ଏଇଟା ଆମ ପିଲାଙ୍କ ପାଇଁ ଲେପ୍ରୋସିଙ୍କ ପିଲା ପାଇଁ କିଛି ସରକାରଙ୍କ ତରଫରୁ ରିହା ପେସନ ପାଇଁକା ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁକା କି ଚାକିରି ପାଇଁକା ପିଲା ପଢ଼ିକି ବେକାର ହେଉଛନ୍ତି, ଚାକିରି ବି ପିଲା ମିଳୁନି, କେଉଁଠି ଲେପ୍ରୋସିଙ୍କ ପିଲା କ'ଣ ଲୋକ ଗୁଣା କରୁଛନ୍ତି, ତାହେଲେ ସେ ପିଲା କ'ଣ କରିବ ସାର୍? ଆଗରୁ କାହିଁ ସରକାରଙ୍କୁ ଅଭିଯୋଗ କରିଥିଲେ, ଆଜି କାହିଁ ଅଭିଯୋଗ କରୁଛନ୍ତି? ଆମେ December 12 କରିଥିଲୁ କଲେକ୍ଟରଙ୍କୁ, ଖୋର୍ଦ୍ଧା କଲେକ୍ଟରଙ୍କୁ ଦେଇଥିଲୁ, ଜିଲ୍ଲାପାଳଙ୍କୁ ସାତଟା ଦାବି ଆମର ପ୍ରଥମ ହେଲା ସାତଟା ଦାବିରେ ଜାଗା ମିଶନ ପଟ୍ଟା ଦିଆଯାଉ, ଘର କରିଯାଏ, ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ମିଳୁଛି, ଆମକୁ ବି ଦିଆଯାଏ। ଆପଣ କ'ଣ କରନ୍ତି? ଆଜ୍ଞା ମୁଁ ରିକ୍ସା ଚଲଉଛି, ଆଜ୍ଞା ରିକ୍ସା ଚଲଉଛି ଲେପ୍ରୋସି ଲୋକ, ମୁଁ ଦରକାର ପଡ଼ିଲେ ଲେପ୍ରୋସିଙ୍କର ବି ଗୋଡ଼ ବ୍ୟାଣ୍ଡେଜ୍ କରୁଛି, ମୋ କଲୋନୀରେ ମୁଁ ଲେପ୍ରୋସିଙ୍କର ଗୋଡ଼ ବ୍ୟାଣ୍ଡେଜ୍ କରୁଛି, ମୋତେ କୌଣସି ଦରମା ମିଳୁନି। ସରକାରଙ୍କୁ ଜଣାଇଲେ? ହଁ ସରକାର କଲେକ୍ଟରଙ୍କୁ ଜଣାଇଛି, ସରକାରଙ୍କୁ ଦିଆ ହେଇଛି, ଦାବି ଦିଆହେଇଛି, ଯାଇଛନ୍ତି ଆମର ଯେ ଷ୍ଟେଟ୍ ୟୁନିୟନ୍ ଯାଇଛନ୍ତି, ମୁଁ ଗୋଟେ କଲେଜର ସେକ୍ରେଟେରୀ, ବାପୁଜୀ କଲେଜର ସେକ୍ରେଟେରୀ, ମୁଁ ପଞ୍ଚାୟତ ସେକ୍ରେଟେରୀ। ସରକାର ଦାବି ଯଦି ପୂରଣ କରେ ରାଜରାସ୍ତାରେ ବସିବୁ, ଏମିତିକା ବସିବୁ ନହେଲେ ଆଜ୍ଞା ବିଷ ଖାଇ ଶୋଇବୁ, ରାସ୍ତାରେ ଶୋଇବୁ, ବିଷ ଆଣିଛୁ, ଆଣିଛୁ ଦାନ୍ଦର ଆଣିଛୁ, ହାଇବ୍ରିଡ଼ ରୋଡ଼ ଶୋଇବୁ, ଆମ ବାପା ମାନେ ସେମିତି କୋଡ଼ିଆ ବୋଲି ମରିଗଲେ, ଆମେ ସେମିତି ମରିଯିବୁ, ଆମ ପିଲା ଯାଆନ୍ତୁ ବାସି ଯାଆନ୍ତୁ। ସେ ଯେଉଁ ଜାଗା ମିଶନରେ ଆମକୁ ଜାଗା ମିଶନରେ ପଟ୍ଟା ଦିଆଯାଉ, ଘର ଦିଆଯାଉ, ବସୁନ୍ଧରା ଯୋଜନା ଜାଗା ମିଶନରେ ବସୁନ୍ଧରା ଯୋଜନାରେ ଘର ଦିଆଯାଉ ବା ପଟ୍ଟା ଦିଆଯାଉ, ଯାହାହେଲେ ଏଇଟା ଆମ ପିଲାଙ୍କ ପାଇଁ ଲେପ୍ରୋସିଙ୍କ ପିଲା ପାଇଁ କିଛି ସରକାରଙ୍କ ତରଫରୁ ରିହା ପେସନ ପାଇଁକା ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁକା କି ଚାକିରି ପାଇଁକା ପିଲା ପଢ଼ିକି ବେକାର ହେଉଛନ୍ତି, ଚାକିରି ବି ପିଲା ମିଳୁନି, କେଉଁଠି ଲେପ୍ରୋସିଙ୍କ ପିଲା କ'ଣ ଲୋକ ଗୁଣା କରୁଛନ୍ତି, ତାହେଲେ ସେ ପିଲା କ'ଣ କରିବ ସାର୍? ଆଗରୁ କାହିଁ ସରକାରଙ୍କୁ ଅଭିଯୋଗ କରିଥିଲେ, ଆଜି କାହିଁ ଅଭିଯୋଗ କରୁଛନ୍ତି? ଆମେ December 12 କରିଥିଲୁ କଲେକ୍ଟରଙ୍କୁ, ଖୋର୍ଦ୍ଧା କଲେକ୍ଟରଙ୍କୁ ଦେଇଥିଲୁ, ଜିଲ୍ଲାପାଳଙ୍କୁ ସାତଟା ଦାବି ଆମର ପ୍ରଥମ ହେଲା ସାତଟା ଦାବିରେ ଜାଗା ମିଶନ ପଟ୍ଟା ଦିଆଯାଉ, ଘର କରିଯାଏ, ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ମିଳୁଛି, ଆମକୁ ବି ଦିଆଯାଏ। ଆପଣ କ'ଣ କରନ୍ତି? ଆଜ୍ଞା ମୁଁ ରିକ୍ସା ଚଲଉଛି, ଆଜ୍ଞା ରିକ୍ସା ଚଲଉଛି ଲେପ୍ରୋସି ଲୋକ, ମୁଁ ଦରକାର ପଡ଼ିଲେ ଲେପ୍ରୋସିଙ୍କର ବି ଗୋଡ଼ ବ୍ୟାଣ୍ଡେଜ୍ କରୁଛି, ମୋ କଲୋନୀରେ ମୁଁ ଲେପ୍ରୋସିଙ୍କର ଗୋଡ଼ ବ୍ୟାଣ୍ଡେଜ୍ କରୁଛି, ମୋତେ କୌଣସି ଦରମା ମିଳୁନି। ସରକାରଙ୍କୁ ଜଣାଇଲେ? ହଁ ସରକାର କଲେକ୍ଟରଙ୍କୁ ଜଣାଇଛି, ସରକାରଙ୍କୁ ଦିଆହେଇଛି, ଦାବି ଦିଆହେଇଛି, ଯାଇଛନ୍ତି ଆମର ଯେ ଷ୍ଟେଟ୍ ୟୁନିୟନ୍ ଯାଇଛନ୍ତି, ମୁଁ ଗୋଟେ କଲେଜର ସେକ୍ରେଟେରୀ, ବାପୁଜୀ କଲେଜର ସେକ୍ରେଟେରୀ, ମୁଁ ପଞ୍ଚାୟତ ସେକ୍ରେଟେରୀ। ସରକାର ଦାବି ଯଦି ପୂରଣ କରେ ରାଜରାସ୍ତାରେ ବସିବୁ, ଏମିତିକା ବସିବୁ ନହେଲେ ଆଜ୍ଞା ବିଷ ଖାଇ ଶୋଇବୁ, ରାସ୍ତାରେ ଶୋଇବୁ, ବିଷ ଆଣିଛୁ, ଆଣିଛୁ ଦାନ୍ଦର ଆଣିଛୁ, ହାଇବ୍ରିଡ଼ ରୋଡ଼ ଶୋଇବୁ, ଆମ ବାପା ମାନେ ସେମିତି କୋଡ଼ିଆ ବୋଲି ମରିଗଲେ, ଆମେ ସେମିତି ମରିଯିବୁ, ଆମ ପିଲା ଯାଆନ୍ତୁ ବାସି ଯାଆନ୍ତୁ।